ଚାଲନ୍ତୁ, ଆଜି ଆମେ ବନେଇବା ଭେଜ୍ ବିରିୟାନୀ। ଏଠି ମୁଁ ଗୋଟେ ବର୍ତ୍ତନରେ 2.5 ଲିଟର ପାଣି ନେଇଛି। ଏବେ ଏଥିରେ କିଛି ଗୋଟା ମସଲା ପକାଇବା। ଧନିଆ ପତ୍ର, ପୁଦିନା ପତ୍ର, ଗୋଟା ମସଲା ପକାଇବା। ଏଠି ମୁଁ ବିରିୟାନୀ ବନେଇବା ପାଇଁ ବାସୁମତୀ ଚାଉଳ ନେଇଛି। ଆପଣଙ୍କୁ ଚାହିଁଲେ ଘରୋଇ ଚାଉଳ ନେଇପାରିବେ, ଅରୁଆ ଚାଉଳ। ତ ଏବେ ଚାଉଳଟିକୁ ମୁଁ ଭଲ ଭାବରେ ଧୋଇ ନେଉଛି। ଏବେ ପାଣିଟି ଆମର ଗରମ ହେଇ ଆସିଲାଣି। ଏବେ ଆମେ ସେଥିରେ ଚାଉଳକୁ ପକାଇଦେବା। ହାଇ ଫ୍ଲେମ୍ରେ ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ମୋର ଭାତ ହେଇ ଆସିଲାନି। ଏଠି ଆମେ 90% କୁକ୍ କରିବା। ଦମ୍ ଦେଲା ବେଳକୁ ହେଇଯାଇଥିବ ଆମର ଭାତ। ମୋର ଭାତ ହେଇଯାଇଛି। ଏପଟରେ ସବୁ ମ୍ୟାରିନେଟ୍ କରିବା ପାଇଁ ମୁଁ ଏଠି କ'ଣ କ'ଣ ପନିପରିବା ନେଇଛି। ଫୁଲକୋବି ନେଇଛି, ଆଳୁ, ବିନ୍ସ, ଗାଜର, ସୋୟାବିନ୍। ଆପଣ ଚାହିଁଲେ ଏଥିରେ ପନିର ବି ଆଡ଼୍ କରିପାରିବେ। ଏଠି କଟା ପିଆଜ, ଧନିଆ ପତ୍ର, ପୁଦିନା ପତ୍ର, ଟମାଟୋ, ଅଦା ରସୁଣର ପେଷ୍ଟ, ଏସବୁକୁ ଆମେ ନେଇ ନେଇଛି। ଏବେ ଗୋଟେ ବଡ଼ ଜାଗାରେ ଏସବୁକୁ ସବୁ ମିଶାଇ ମ୍ୟାରିନେଟ୍ କରିବା। ଏବେ ଏଥିରେ ମୁଁ ପକାଇ ନେଉଛି ଧନିଆ ପତ୍ର, ପୁଦିନା ପତ୍ର, ସ୍ୱାଦ ଅନୁସାରେ ଲୁଣ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା, ରାଗ ଚିଲି ପାଉଡ଼ର, ବିରିୟାନୀ ମସଲା ଆଉ ଦହି। ଏଠି ଜମାରୁ ଖଟା ଦହି ୟୁଜ୍ କରିବେନି। ଏସବୁକୁ ଭଲ ଭାବରେ ଏବେ ଆମେ ଗୋଳେଇ ନେବା। ଏବେ ମୁଁ ମ୍ୟାରିନେଟ୍ କରିନେଇଛି। ୟାକୁ କିଛି ସମୟ ପାଇଁ ଘୋଡ଼େଇ ଦେବା। ଏବେ ଆମେ କଢ଼େଇ ବସେଇକି ତେଲ ନେଇ ନେଇଛି। ଏଥିରେ ଗୋଟା ମସଲା, ଡାଲଚିନି, ଗୁଜୁରାତି, ଅଳେଇଚ, ଲବଙ୍ଗ ମୁଁ ଏଥିରେ ନେଇଛି ଗୋଟା ମସଲା। ଏବେ ଆମେ ପିଆଜଟିକୁ ଭାଜି ନେବା। ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା ପିଆଜଟିକୁ। ପିଆଜଟି ଆମର ଭାଜି ଆସିଲାଣି। ସେଇ କଢ଼େଇରେ ଅଳ୍ପ ପିଆଜ ଦେଇ ଏବେ ଆମେ ମସଲାଟି କଷିବା। ମୁଁ ଏଥିରେ ଅଦା ରସୁଣ ପେଷ୍ଟ ପକାଇ ନେଇଛି। ଏବେ ଟମାଟୋ ପକାଇକି ଅଳ୍ପ କିଛି ସମୟ କଷିଲା ପରେ ଏବେ ଏଠି ଦେଉଛି ମୁଁ ରେଡ଼୍ ଚିଲି ପାଉଡ଼ର, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ। ଏବେ ଆମର ପ୍ରସ୍ତୁତ ହେଇଯାଇଛି। ଏବେ ସବୁ ପନିପରିବାକୁ ପକାଇକି ମୁଁ କିଛି ସମୟ ପାଇଁ ଘୋଡ଼େଇକି କଷିବା। ପରିବା ଯେତେ ପର୍ଯ୍ୟନ୍ତ ସିଝି ନାହିଁ, ସେଥିରେ ଅଳ୍ପ। ଏଠି ପରିବାଟି ଆମର ସିଝି ହେଇ ଆସିଲାଣି। ଏବେ ଆମେ ଏଥିରେ ଷ୍ଟିମ୍ ଦେବା। ତଳେ କିଛି ରିଫାଇନ୍ ତେଲ ଦେଇକି ମୁଁ ଭଲ ଭାବରେ ସ୍ପ୍ରେଡ଼୍ କରିନେଇଛି। ଏବେ ମୁଁ ଏଥିରେ ଦେଉଛି ସବୁ ପନିପରିବାକୁ। ଦେନ୍ ମୁଁ ପକାଇଲି ରାଇସ୍। ରାଇସ୍ଟିକୁ ଭଲ ଭାବରେ ମିଶାଇକି ଏହାପରେ ଅନିଅନ୍ ଯେ ପିଆଜ ଆମେ ଭାଜି ରଖିଥିବା ପିଆଜଟିକୁ ଦେବା। ସବୁ ଅଳ୍ପ ଅଳ୍ପ ଦେବା। ତିନିଟା ଲେୟାର୍ କରିବେ। ଉପରେ ମୁଁ ଦେଇଦେଉଛି ଏବେ ରାଇସ୍। ମୁଁ ଏଥିରେ ଉପରେ ପିଆଜ, ଧନିଆ ପତ୍ର, ପୁଦିନା ପତ୍ର, ଫୁଡ଼୍ କଲର୍ ଦେଇକି ହେଇଯାଇଛି। ଏବେ ମୁଁ ଷ୍ଟିମ୍ ଦେଇଦେଉଛି। ଗ୍ୟାସ୍ ଉପରେ ଗୋଟେ ତାୱାଟି ବସେଇବେ, ନହେଲେ ଆମର ବିରିୟାନୀ ପୋଡ଼ିଯିବ। ଢାଙ୍କୁଣୀଟିକୁ ଘୋଡ଼େଇ ଏବେ ଆମର ପ୍ରସ୍ତୁତ ହେଇଯାଇଛି ଭେଜ୍ ବିରିୟାନୀ। ଦେଖିପାରୁଥିବେ ଲୁକ୍ରେ କେମିତି ହେଇଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି।